ନମସ୍କାର, ମୁଁ ଐଶ୍ୱର୍ଯ୍ୟା। ଆଉ ଆଜି ଶନିବାର ରାତି 10ଟା ଟାଇମ୍ ହେଇଗଲାଣି, ମାନେ ଷ୍ଟାର୍ଟ କରିବା ଆମ ପ୍ରିୟ ପ୍ରୋଗ୍ରାମ ଭାଇ ସବୁ ରାଜନୀତି। ଆଉ ଏଣ୍ଟାୟାର ୱିକ୍ର ସବୁ ଇମ୍ପୋର୍ଟାଣ୍ଟ ରାଜନୀତି ଖବର ଆମ ଷ୍ଟାଇଲରେ, ମାନେ ଟିକେ ଏଣ୍ଟରଟେନମେଣ୍ଟ ତଡ଼କା ସହିତ। ଭାଇ ସବୁ ରାଜନୀତି, ଖ୍ରୀଷ୍ଟମାସ ଟାଇମ ମାନେ ସାନ୍ତା ତ ମସ୍ତ ଆସିବେ। ସାନ୍ତା ଆସିଛନ୍ତି, ତାଙ୍କ ସହିତ ଗିଫ୍ଟ ବି ଆଣିଛନ୍ତି, କିନ୍ତୁ କଥାଟା କ'ଣ ବୁଝି ହେଉନି, ସେ କାହିଁକି ଗିଫ୍ଟ ଦେଉନାହାନ୍ତି। ଆଜ୍ଞା, ଗୋଟେ ଅର୍ଡ଼ିନେରୀ ମ୍ୟାନ୍ ମାନେ ଆମ ଆଦମୀ ତାଙ୍କୁ ଅଟକେଇଛି ରାସ୍ତାରେ, ତାପରେ ଖୋଲୁଛି ଗିଫ୍ଟର ରହସ୍ୟ। କ'ଣ ସବୁ କଥା ମୋର ଶୁଣିବେ ନା କ'ଣ? ଡାଇରେକ୍ଟ ଚାଲନ୍ତୁ ଦେଖିବା ଲୋକେସନରେ ହେଉଛି କ'ଣ। ତମେ ସାନ୍ତାଟି ସେ ବ୍ୟାଗରେ କ'ଣ ନଉଛ? ଆରେ ନିୟର ଟାଇମ ସାନ୍ତା ଆସିବ, ଗିଫ୍ଟ ଆଣିବନି ନା? ବ୍ୟାଗରେ ଖାଲି ଗିଫ୍ଟ ଅଛି ରେ, ବୋମା ଫୁମା ନାହିଁ ରେ, ଗିଫ୍ଟ ଅଛି। ପିଲାଙ୍କୁ ଗେଲା କରୁଛ, ଗିଫ୍ଟ ଦବ ବୋଲି କହୁଛ, ଦେଲା ବେଳକୁ ପଳଉଛ, ଘଟଣା କ'ଣ କିଅ? ଏଇ କଥା ତ ଶୁଣ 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 କ'ଣ କହୁଛି। ଆରେ ଆଗେ ସାନ୍ତା ନିୟରରେ ଗିଫ୍ଟ ଆଣିଲେ ଲୋକ ପାଉଥିଲେ, ଏବେ ତ ରାଜ୍ୟ ସରକାର କେନ୍ଦ୍ର ସରକାର ନଡ଼ା ନଡ଼ି ହେଉଛନ୍ତି, କିଏ କେତେ ଅଧିକା ଗିଫ୍ଟ ଦେଇପାରିବ ଦେଇପାରିବ ଦେଇପାରିବ, ଲୋକ ତ ନେଇପାରୁନାହାନ୍ତି। ଆଉ ସାଣ୍ଟା ଗିଫ୍ଟ କିଏ ନେବ କିଏ ନେବ? ସାଣ୍ଟା ଆଣିଛି ଯିଏ ଦେଉଛନ୍ତି ତାଙ୍କ ପାଇଁ, ମାନେ ଆମ ନେତା, ବୁଝିଲେ କି? ନେତାମାନେ ସବୁବେଳେ ଗିଫ୍ଟ ଦେଉଛନ୍ତି, ତାଙ୍କୁ ଏଥର ନ୍ୟୁ ଇୟର୍ରେ ସାଣ୍ଟା ବଢ଼ିଆ ବଢ଼ିଆ ଗିଫ୍ଟ ଆଣିଛି ଦେବ, ବଢ଼ିଆ ହେବ ନା ନାହିଁ? ବଢ଼ିଆ ବଢ଼ିଆ। ଆଚ୍ଛା ସାଣ୍ଟା କରେ କ'ଣ କ'ଣ ପିଲାଙ୍କ ପାଇଁ ଆଣିଛ ଦେଖେଇଲ? ଆରେ ରେ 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 ପିଲା ନାହିଁ ରେ, ବୁଢ଼ାଙ୍କ ପାଇଁ ଦେଖ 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 ଆରେ ଚକ ଡଷ୍ଟର, ଇଏ ପିଲାଙ୍କର କ'ଣ ହବ? ଇଏ ପିଲାଙ୍କର ନୁହଁ ରେ, ଇଏ ହେଉଛି ଇଏ ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପାଇଁ ସ୍ପେଶାଲ ଗିଫ୍ଟ ରେ ପୁଅ। ନରସିଂହ ମିଶ୍ର ଡଷ୍ଟର ଆଉ ଚକ କ'ଣ କରିବେ? ତୁ ଭାବୁଥିବୁ ନରସିଂହ ମିଶ୍ର ଓକିଲିଆ ଲୋକ, ଚକ ଡଷ୍ଟର କ'ଣ କରିବେ, ମାଷ୍ଟ୍ରିଆ କାମ ନାଇଁ କି? ହଁ, ଆରେ ନରସିଂହ ମିଶ୍ର ଏବେ କ'ଣ କହିଲେ, ରିଟାୟାର୍ଡ଼ ହେବେ ଆଉ ଇଲେକ୍ସନ୍ ଲଢ଼ିବେନି, କିନ୍ତୁ ରାଜନୀତି ଛାଡ଼ିବେନି। ତାମାନେ କ'ଣ କରିବେ, ନୂଆ ନୂଆ ଟୋକା ଯିଏ ରାଜନୀତିକୁ ଆସିବେ ତାଙ୍କୁ ପାଠ ପଢ଼େଇବେ। କ'ଣ କରିବେ? ପାଠ ପଢ଼େଇବେ, ଗୁରୁ ଜ୍ଞାନ ଦେବେ। ଆରେ ଗୁରୁ ଜ୍ଞାନ ଦେଲା ବେଳେ ଇଏ କାମରେ ଲାଗିବ ନା ନାହିଁ? ହଁ ହଁ, ଗୁରୁ ମନ୍ତ୍ର ଦେବେ ମାନେ ମାଷ୍ଟ୍ରଗିରି କରିବେ ନା ନାହିଁ? ଯଦି ଆଗୁଆ ଚକ ଡଷ୍ଟରଟା ସାଣ୍ଟା ତାଙ୍କୁ ନ୍ୟୁ ଇୟର ଗିଫ୍ଟ ଦେଇଥବ, କାମରେ ଲାଗିବ ନା ନାଇଁ? ବଢ଼ିଆ, ତମ ଆଇଡ଼ିଆ ବ୍ରିଲିଆଣ୍ଟ, ମାନିଗଲୁ ନା? ଆଚ୍ଛା ସାଣ୍ଟା, ଆମ ରାଜସ୍ୱ ମନ୍ତ୍ରୀଙ୍କ ପାଇଁ କିଛି ଆଣିନ? ଆଣିଛି ନା ଆଣିଛି, ଦେଖ ଦେଖ ଦେଖେଇଲ ଦେଖେଇଲ କ'ଣ ଆଣିଛ? ରାଜସ୍ୱ ମନ୍ତ୍ରୀ ମହେଶ୍ୱର ଉଡି ଛାଡ଼ି ସାଣ୍ଟା କାହାକୁ ଛାଡ଼ିବନି ପୁଅ, ଗିଲି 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 ଢାସ। ଆରେ ଇଏ ଇଏ ଥଣ୍ଡା ତେଲ କ'ଣ? ସେଇଟା ତ ଦରକାର। ଆରେ ଶୁଣରେ ପୁଅ, ରାଜସ୍ୱ ମନ୍ତ୍ରୀ ରାଜ୍ୟ ଯାକର ଟେନସନ, ଦାମବାବୁ ଯେତେବେଳେ କୃଷିମନ୍ତ୍ରୀ ଥିଲେ ହଁ ତାଙ୍କ କିଆରୀରେ ପୋକ ନାଗିଲେ, ଟେନସନ କିଏ ନେଲା? ରାଜସ୍ୱ ମନ୍ତ୍ରୀ। ହଁ ହଁ, ଏ ମାଘ ମାସରେ କେଉଁଠି ମେଘ ହବା ଦେଖିଲୁ ଶୀତ ଦିନେ? କାହିଁ ନାହିଁ ତ, ଇଏ ପ୍ରକୃତି ବି ଦାଉ ସାଧୁଛି, ମାଘ ମାସରେ ମେଘ ହେଉଛି, ଟେନସନ କାହାର? ରାଜସ୍ୱ ମନ୍ତ୍ରୀ, ଯେତେ ଭେରାଇଟି ଟେନସନ ବଢ଼ୁଛି, ମୁଣ୍ଡଟା ଗରମ ହେଉଛି ନା ନାହିଁ? ଏଇଟା ଲଗେଇବେ ମାନେ କ'ଣ କହିଲୁ, ପୁରା ଥଣ୍ଡା ଥଣ୍ଡା କୁଲକୁରୁ, ପୁରା ହିମାଳୟରେ ସ୍ପେଶାଲ ଜଡ଼ିବୁଟିରେ ତିଆରି ହେଇଛି ରେ, ଲଗେଇବେ ମାନେ ଟେନସନ ପୁରା ଟେନସନ ନେବାକୁ ପଳେଇବା। ଏଇଟା ଦେଲେ କେମିତି ଲାଗିବ କହ? ଲାଗିବ ମାନେ ସାର୍ଙ୍କ ମୁଣ୍ଡ ପୁରା ବର୍ଷଯାକ ଥଣ୍ଡା ରହିବ, ରହିବ ନା? ଆଚ୍ଛା ଆମ କଂଗ୍ରେସ ସାଙ୍ଗ ପାଇଁ କିଛି ଆଣିନ? ଆଣିଛି ନା ଆଣିବି ନା, ଦେଖ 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 କ'ଣ ଆଣିଛି ଦେଖ। ତୁ ଏଇଟା ଧରିଲୁ, ଏଟା ପ୍ରସାଦ ବାବୁଙ୍କର, ମୁଁ ଏଇଟା ଧରିଲି, ଏଟା ସୁର ଭାଇଙ୍କର। ମାନେ ଆକୁ ନେଇକି ସେ ମନ୍ଦିର ଯିବେ ନା କ'ଣ? ହେ ଶୁଣୁ, ଏବେ ନୂଆ ବର୍ଷରେ କଂଗ୍ରେସର ନୂଆ ସଭାପତି ହବାର ଅଛି ନା? ଅଛି ନା? ବାସ୍ ପ୍ରସାଦ ବାବୁ ନୂଆ ସଭାପତିଙ୍କୁ ଏଇଟା ପିନ୍ଧେଇ ଦେବେ, ଏଇଟା ସୁର ଭାଇ ଧରିଥିବେ, ଯିଏ ନୂଆ ସଭାପତି ହେଲେ ତାଙ୍କୁ ପିନ୍ଧେଇ ଦେବେ। ଆଚ୍ଛା ଆଚ୍ଛା, ଦୁଇ ଜଣଙ୍କ କାମରେ ଲାଗିବ ନା ନାହିଁ କହ?
ହଁ ଯେ ଯଦି ରାହୁଲ ବାବୁ କହିବେ ପ୍ରସାଦ ବାବୁ କଣ୍ଟିନ୍ୟୁ କରନ୍ତୁ ବୋଲି, ତାହେଲେ ତ ବଢ଼ିଆ, ସୁପର ଫାଇନ୍। ପ୍ରସାଦ ବାବୁ ସୁର ଭାଇଙ୍କ ବେକରେ ପକେଇଦେବେ, ସୁର ଭାଇ ପ୍ରସାଦ ବାବୁଙ୍କ ବେକରେ ପକେଇଦେବେ, ତାପରେ ସୁର ଭାଇ ଡାକିଦେବେ ମାଡ଼ି ଚାଲ ଦେତଳି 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 ଜମିବ ନାନି। ଏ ସାଣ୍ଟା, ହଁ ତମ ଆଖି ଖୋଲିଦେଲ, ହଁ ମାନିବାକୁ ପଡ଼ିବ ତମକୁ। ବାଃ ଖୋଲିଗଲା ନା, ଦେ ଦେ ଦେ। ଆଚ୍ଛା ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଲ, ଆମ ମହାରଥୀ ବାବୁଙ୍କ ପାଇଁ ଆଣିଲ? ଆଣିବିନି ନା, ଆଣିଛ? ଆଣିବିନି, ସେ ଖରାପ ହେଇନି, ଆଣିଛି ଆଣିଛି ଆଣିଛି। ଦେଖେଇଲ କ'ଣ ଆଣିଛ? ଏ ଗିଲି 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 ଏଇଟା କ'ଣ ଦେଖୁଛି? କ'ଣଟା ଦେଖୁଛି? ପଡ଼ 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 କ'ଣ ଲେଖା ହେଇଛି? ଡବଲ ପାୱାର ହିଟ୍, ଇଏ କ'ଣ ହବ? ପୋକ ମରାଟା ପରା। ମହାରଥୀ ଆଗରୁ କ'ଣ ଥିଲେ? ପଞ୍ଚାୟତିରାଜ ମନ୍ତ୍ରୀ। ହଁ ଦାମବାବୁ ଗଲା ପରେ ଏବେ କ'ଣ କୃଷି ମନ୍ତ୍ରୀ? ହଁ କୃଷିରେ ତ ଚକଡ଼ା ପୋକ ନାଗିକିରି ଅଛି, ସେଟା ତ ସମସ୍ତେ ଜାଣିଛନ୍ତି। ପଞ୍ଚାୟତରାଜରେ ବି ଶିକ୍ଷା ପୋକ ପ୍ରବଳରେ ଭିତରେ ଭିତରେ ବୁଡ଼ିକିରି ଅଛନ୍ତି। ମହାରଥୀଙ୍କର ଡବଲ ଟେନସନ, ଟେନସନ ଖଲାସି କରିବାକୁ ଡବଲ ପାୱାର ହିଟ୍ ନା ନାହିଁ ପୋକ ମରା ଔଷଧ ମାରିଦେବେ। ମହାରଥୀ ସବୁ ମରିଯିବେ ରେ, ତାଙ୍କ ଟେନସନ ଫ୍ରି ହେଇଯିବ। କ'ଣ ଦେବ ନା ନାହିଁ କ'ଣ? ମାନିଗଲି ତମକୁ, ତମେ ମୋ ଆଖି ଖୋଲିଦେଲ। ଆଚ୍ଛା ଆଉ କ'ଣ ଅଛି? ଆଣିଛି ନା, ଆରେ ବିଜୟ ମହାପାତ୍ରଙ୍କ ପାଇଁ ମସ୍ତ ଜିନିଷଟା ଆଣିଛି। ଦେଖେଇ ଦେଖେଇ, ସେଇଟା ଦେଖେଇ ହେବନି କାହିଁକି ବା? ଆରେ ଶୁଣ, ବିଜୟ ମହାପାତ୍ର ବିଜେପି ନେତା, ହଁ ଓଡ଼ିଶାର ଟାଣୁଆ ନେତା, ହଁ ନିହାତି। ହେଲେ ଏବେ ତାଙ୍କର ଯେଉଁ ପରିସ୍ଥିତି ସବୁ କେନ୍ଦ୍ରାପଡ଼ା ବାଡ଼ିଆ ବାଡ଼ି ପରେ, ହଁ ହଁ ରୁମାଲ ବେଶୀ ଦରକାର ହେଉଛି ରେ। ଆଉ ରୁମାଲ ଦେଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ବା, ସେଥିପାଇଁ ସାଣ୍ଟା ଆଣିଛି, ତାଙ୍କୁ ଦେବନି, ଖାଲି ଟିକେ ସାନ୍ତ୍ୱନା ଦେଇଦେବ, କରିବନି। ବୁଝିଲ ସାଣ୍ଟା, ସବୁ କଲ କିନ୍ତୁ ଗୋଟାଏ କାମ ତମେ କରିପାରିଲନି। ଆଚ୍ଛା ଆମ ଦାମବାବୁ ମନ୍ତ୍ରୀ ପଦରୁ ଗଲେ ବୋଲି ତାଙ୍କ ପାଇଁ ତମେ କିଛି ଆଣିନ? ଆରେ ଦାମବାବୁଙ୍କୁ ଛାଡ଼ି ଓଡ଼ିଶାର ରାଜନୀତି ଅଛି ନା, ସାଣ୍ଟା ବୋଲି ଯିବ ଦାମବାବୁଙ୍କୁ ହେଇପାରିବନି। ଦାମବାବୁଙ୍କ ପାଇଁ ମୁଁ ଯେଉଁ ଜିନିଷ ଆଣିଛି ସେଟା ତାଙ୍କର ସବୁଠୁ ବେଶୀ ଦରକାରୀରେ, କେହି ଦେଇନଥିବେ। ଭଲ କରୁଛ ନା, ଆଇଲୁ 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 ଏ। ଆରେ ଏ ତୁଣ୍ଡି କ'ଣ ହବ? ଏ ମାନେ ଦାମବାବୁ ତୁଣ୍ଡି ପିନ୍ଧିବେ? ଶୁଣୁ, ଦାମବାବୁଙ୍କୁ ତୁଣ୍ଡି କିଏ ଦେଇଛନ୍ତି ନା ଯେ? କେହି ନୁହଁ। ନବୀନ ବାବୁ ଦେଇପାରିଲେନି ବୋଲି ତୁଣ୍ଡି ମନ୍ତ୍ରିମଣ୍ଡଳରୁ କାଢ଼ିଦେଲେ, କିନ୍ତୁ ତୁଣ୍ଡି ଦେଇପାରିଲେ? ରାମ ରାମ ରାମ, ଏଡ଼େ ଅବକା ତମର ଅଛି? ଏ ତୁଣ୍ଡିଟା ଦାମବାବୁଙ୍କ ପାଇଁ ସ୍ପେଶାଲ ଗିଫ୍ଟ ଆସିଛି। ଆଚ୍ଛା ଆଚ୍ଛା, ବର୍ତ୍ତମାନ ଦିନକାଳ ଯାହା, ଏଇଟା ଦାମବାବୁଙ୍କ ପାଇଁ ଥିବ ରିଜର୍ଭ, ଯେ ସାଣ୍ଟା ଗିଫ୍ଟ ହିସାବରେ ସୋପିସ ଇଚ୍ଛା ହେଇଥିବ। ଯେତେବେଳେ ଦାମବାବୁ ନିଜେ ଭାବିବେ ନାଇଁ ଏବେ ପ୍ରକୃତ ସମୟ ଆସିଲା ତୁଣ୍ଡି ଦେବାକୁ ପଡ଼ିବ ବୋଲି, କାଢ଼ିବେ ପିନ୍ଧିଦେବେ, ମାର୍କେଟକୁ କିଣିବାକୁ ଯିବାକୁ ପଡ଼ିବ। ମାନିଗଲି ହ ସାଣ୍ଟା, ଆଖି ଖୋଲିଦେଲ ପୁରା ତମେ ଆଜି। ଶୁଣ, ବେଶୀ ଆଖି ଆଉ ଖୋଲ ନା, ଏଇଠି ଯଦି ସବୁ ଗିଫ୍ଟ ଆଖି ଖୋଲିକିରି ଆଖି ପୁରେଇକି ଦେଖିବୁ, ହଁ ନୂଆ ବର୍ଷ ସରିଯିବ। ଆଉ କ'ଣ, ମୁଁ ପୁରା 147 ML ସବୁ ଦଳର ନେତା ଏତିକି ଗିଫ୍ଟ ଧରିଛି, ନୂଆ ବର୍ଷ ସରିଯିବ ବାଣ୍ଟି ପାରିବାନି। ତୁ ଗୋଟେ କାମ କର, କ'ଣ ଗାଡ଼ି ପଛରେ ବସ, ହଁ ମୁଁ ଯାହାକୁ ଯାହା ବାଣ୍ଟିବି ତୁ ସେଇଠି ଦେଖିବୁ। ହଉ ଚାଲ ଚାଲ, ହଁ ହଁ ଗାଡ଼ି ଷ୍ଟାର୍ଟ ମାରେ। ବୁଝିଲୁ? ହଁ ଚାଲ। ଆଜ୍ଞା, ଏବେ ଜାଣିପାରିଲେ ତ ସାନ୍ତା କାହିଁକି ଗିଫ୍ଟ ଦେଉନଥିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଏ ୱିକ୍ରେ ସତ୍ୟାନାଶ ସାପ୍ତାହିକରେ କ'ଣ ସବୁ ଖବର ସ୍ଥାନ ପାଇଛି ଚାଲନ୍ତୁ ଦେଖିନେବା। ଆରେ 2017 ସାଲ ତୁ କେଡ଼େ ବଦମାସ ହେଲୁ ରେ, ଆରେ 2017 ସାଲ ତୁ କେଡ଼େ ବଦମାସ ହେଲୁ ରେ, ଗଲାବେଳକୁ ତୁ ଦାମ ସାରଙ୍କ ମନ୍ତ୍ରୀ ପଦ ଖାଇଦେଲୁ ରେ। ହେଲେ ଯେତେ ଯାହା କଲେ ତୁ ତାଙ୍କୁ ପାରିବୁ ଗାଲୁ ରେ, ତାଙ୍କୁ କି ପାରିବୁ ଗାଲୁ ରେ, ମିଡ଼ିଆ ଆଗରେ କହିବାକୁ ଏବେ ଜିଭ ତାଙ୍କ ହାଲୁ ହାଲୁ ରେ, ମିଡ଼ିଆ ଆଗରେ କହିବାକୁ ଏବେ ଜିଭ ତାଙ୍କ ହାଲୁ ହାଲୁ ରେ। ବିଜେଡ଼ିକୁ ହେଲା 20 ବର୍ଷ ଦାମ ଡାକତର ରୁଷିଲେ, ବିଜେଡ଼ିକୁ ହେଲା 20 ବର୍ଷ ଦାମ ଡାକତର ରୁଷିଲେ, ପିଲାଟାରୁ ବୁଢ଼ା ଜନ୍ମଦିବସରେ ନବୀନ ନବୀନ ଘୋଷିଲେ, ନବୀନ କୁନ୍ଥେଇ ହସିଲେ, ଏବେ ନବୀନ କୁନ୍ଥେଇ ହସିଲେ, ଏତେ ଦିନ ପରେ ବିଜେଡ଼ି ମନ୍ତ୍ରୀ ଓଡ଼ିଆ ଭାଷାକୁ ରସିଲେ, ଆରେ ଏତେ ଦିନ ପରେ ବିଜେଡ଼ି ମନ୍ତ୍ରୀ ଓଡ଼ିଆ ଭାଷାକୁ ରସିଲେ। ଯେଉଁ ଅଫିସର ଇଂଲିଶ ଚୋବାନ୍ତି ଚୋବେଇଲା ପରି ନଡ଼ିଆ,
ସେଇ ଅଫିସର ଇଂଲିଶ ଛାଡ଼ିକି ଚୋବେଇବେ ଏବେ ଓଡ଼ିଆ। ପୁଲକୁ କହିବେ ଗାଡ଼ିଆ, ସେ ପୁଲକୁ କହିବେ ଗାଡ଼ିଆ, ହଟ୍କୁ କହିବେ କୁଡ଼ିଆ, ଫାଇଲ୍ଡକୁ ଏବେ କହିବେ ସେ ନଥି, ଫିଲ୍ଡକୁ କହିବେ ପଡ଼ିଆ। ବିଧାୟକ ଏବେ ପିସି ନ ମାଗିକି ଓଡ଼ିଆରେ ଭାଗ ମାଗିବେ, ବିଧାୟକ ଏବେ ପିସି ନ ମାଗିକି ଓଡ଼ିଆରେ ଭାଗ ମାଗିବେ, ଭାଗ ନ ମିଳିଲେ ଆଙ୍ଗ୍ରି ନ ହୋଇକି ଓଡ଼ିଆରେ ସିଏ ରାଗିବେ। ଇଏ ତଥାପି ଯଦି ନ ମଙ୍ଗିବେ, ତଥାପି ଯଦି ନ ମଙ୍ଗିବେ, ଇଂଲିଶରେ ତାଙ୍କୁ ଟ୍ରାନ୍ସଫର୍ ନ କରି ଓଡ଼ିଆରେ ତାଙ୍କୁ ମାଲକାନାଗିରି ଫିଙ୍ଗିବେ। ଆମ ଏ ଓଡ଼ିଆ କିରାଣିକ ବୁଦ୍ଧି କୁକୁର ଲାଙ୍ଗୁଡ଼ ପରି, ଆମ ଏ ଓଡ଼ିଆ କିରାଣିକ ବୁଦ୍ଧି କୁକୁର ଲାଙ୍ଗୁଡ଼ ପରି, ଓଡ଼ିଆରେ ଲେଖ କହି କହିକିରି ଜାନକୀ ବି ଗଲେ ହାରି। ଆରେ ଏବେ ନବୀନଙ୍କ ବାରି, ଏବେ ନବୀନଙ୍କ ବାରି, ନିଜ ଲାଙ୍ଗୁଡ଼କୁ ସଳକୁ ସଳକୁ ଉଣେଇଶି ବି ଯିବ ସରି। ନବୀନ ସାରେ କହିଲେ ଏଣିକି ଲୋକଙ୍କର ସେବା କର, ନବୀନ ସାରେ କହିଲେ ଏଣିକି ଲୋକଙ୍କର ସେବା କର, ବହୁତ କଲଣି ଚିଟ୍ ଫଣ୍ଡ ସେବା ପାଇକି ପାଜେରୋ କାର। ଏବେ ମୋଦି କି ମାରୁଛି ଡର, ଏବେ ମୋଦି କି ମାରୁଛି ଡର, କେନ୍ଦ୍ର ଦାୟୀ ବୋଲି ରଡ଼ି କର ସର୍ବେ ଛାଡ଼ି ପିଲା ପରିବାର, କେନ୍ଦ୍ର ଦାୟୀ ବୋଲି ରଡ଼ି କର ସର୍ବେ ଛାଡ଼ି ପିଲା ପରିବାର। ଆଗକୁ ଦେଖିବା କିଏ କ'ଣ କୋଉଠି ରାଜନୀତି କରୁଛି, ବଟ୍ ଇଟ୍ସ ନାଓ ଟାଇମ୍ ଫର୍ ଅ ଶର୍ଟ ବ୍ରେକ୍। ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି। ମହାନଦୀ ଇସ୍ୟୁ ଏବେ ବେଶ ଚର୍ଚ୍ଚାରେ, ନେତାରୁ ଜନତା ସମସ୍ତେ ମହାନଦୀ ପାଇଁ ବ୍ୟସ୍ତ, ଭାରି ହଙ୍ଗାମା ଚାଲିଛି। କିନ୍ତୁ ମହାନଦୀ କ'ଣ ଚାହୁଁଛି, ମହାନଦୀ ଉପରେ ନିର୍ଭର କରୁଥିବା ଧୀବର କ'ଣ ଚାହୁଁଛି, ଏଇସବୁ କଥା ଆମେ ଭୁଲି ଯାଉଛୁ ଏଇ ହଙ୍ଗାମାରେ। ଚାଲନ୍ତୁ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି ମହାନଦୀ କୂଳରେ ଯାଇକି ଦେଖିବା। କାଇଁ ଆଉ କାନ୍ଦୁଛୁ, ସତ୍ୟକୁ ସାମ୍ନା କର, ପରିସ୍ଥିତି ଅନୁସାରେ ନିଜକୁ ଆଡଜଷ୍ଟ କରିନେ। କିଏ ତମେ, କାହିଁକି ମୋ ପାଖକୁ ଆସିଛ? ମତେ ଚିହ୍ନି ପାରୁନୁ, ମୁଁ ପରା ମହାନଦୀ, ମତେ ତୁ ମା ବୋଲି ବି ଡାକିପାରିବୁ। ଠକିବାକୁ ଆଉ କାହାକୁ ପାଇଲୁନି, ଶେଷକୁ ମତେ ଠକିବାକୁ ଚାଲି ଆସିଲୁ। ମା ମାନେ ତ ସ୍ୱଚ୍ଛ ନିର୍ମଳ, ଧଳା, ପୁରା ଧଳା, ତୁ ତ କଳା। ମୁଁ ବି ଧଳା ଥିଲି ରେ, ଏଇ କେତେ ଦିନ ହେଲା କଳା ପଡ଼ିଯାଇଛି, ଏମାନେ ମୋ ଦେହରେ କଳା ବଳି ଦେଲେ ରେ। କାହିଁକି ଚୋରି ଚାରି କଲୁ କି? ନାଇଁ ରେ, ମତେ ସେମାନେ ଚୋରି କରିନେଲେ, ଏଇ ଛତିଶଗଡ଼ ବାଲା ଉପର ମୁଣ୍ଡରେ ବନ୍ଧ ବାନ୍ଧି ତାଙ୍କ ପ୍ରାପ୍ୟଠୁ ଅଧିକ ଜଳ ଚୋରି କରିନେଲେ, ଆଉ ଯାହା ଗଡ଼ି ନିଗିଡ଼ି ଆସିଲା ଓଡ଼ିଶାରେ ପହଞ୍ଚିଲା ବେଳକୁ ଶିଳ୍ପପତି ମାନେ ଚୋରି କରିନେଲେ। କାହିଁକି ସେ ଗାଲୁଆ କଥା ଗୁଡ଼ାକ ପୁଚୁ କହିଲୁ, ଯିଏ ଚୋରି କରେ ତାଠେଇ କଳା ବୋଳା ହୁଏ, ତୋର ଚୋରି ହେଲା ତୋଠେଇ କଳା ବୋଳି ଦେଲେ। ଇଏ ଯାହିଁ ତାହିଁ କଳା ନୁହରେ, କାଦୁଅ ଫିଙ୍ଗା କଳା, ରାଜ୍ୟ ସରକାର ଫିଙ୍ଗୁଛନ୍ତି କେନ୍ଦ୍ର ସରକାର ଉପରେ, ଆଉ କେନ୍ଦ୍ର ସରକାର ଫିଙ୍ଗୁଛନ୍ତି ରାଜ୍ୟ ସରକାର ଉପରେ, ପରସ୍ପର କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଆଉ ସେସବୁ ଆସି ପଡ଼ୁଛି ମୋ ଉପରେ, ଧୋଇଲେ ବି ଛାଡ଼ୁନି। ରହ ରହ, ତମେ ମହାନଦୀ, ମାତା ମହାନଦୀ, ତମେ ଯଦି ମାତା ମହାନଦୀ ତାହେଲେ ଏମିତି ଗନ୍ଧଉଛ କାହିଁକି? ନଦୀମାନେ ତ ଦେବାଦେବୀ ସ୍ୱରୂପା, ଅଗ୍ର ଚନ୍ଦନ ଭଳିଆ ମହ ମହ ବାସିବା କଥା, ଇଏ ଗନ୍ଧ କାହିଁକି? ମୁଁ ବି ବାସୁଥିଲି ରେ, ଯେତେବେଳେ ଦେବାଳୟରେ ଥିଲି ଲୋକ ପୂଜାର୍ଚ୍ଚନା କରୁଥିଲେ, ହେଲେ ଏବେ ଏବେ ପୁରା ଶୌଚାଳୟ, ସହରଟି ଯାକର ସାରା ନାଳି ନର୍ଦ୍ଦମା ସବୁ ମଇଳା ପାଣି ଆସି ପଡ଼ୁଛି ମୋ ଉପରେ, ଆଉ ବାସିବି କୁଆଡ଼ୁ? ସେଇଆ ଆଉ, ମୋ ଛୁଆଟି ବେଳୁ ମୁଁ ଦେଖିଛି କିଲେକେରେ 15 କଉ ମାଛ, ଏବେ କିନ୍ତୁ ଦେଖୁଛି ଇଏ ହିଁ ସାଇଜ ମାନେ 1500 ଗ୍ରାମ। ତମ ଦେହରୁ ଏ ସହରିଆ ଭିଟାମିନ ଗୁଡ଼ାକ ଖାଇକି ଫୁଲି ଯାଇଛନ୍ତି ବୋଧେ ଆଉ। ଏବେ ବିଶ୍ୱାସ ହେଲା ତ ମୁଁ ମହାନଦୀ ବୋଲି? ବିଶ୍ୱାସ ହେଲା ମା, ବିଶ୍ୱାସ ହେଲା, ତୁ ମହାନଦୀ ନୁହେଲୋ, ତୁ ମହାନର୍ଦ୍ଦମା। ଠିକ୍ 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 କହୁଛୁ ରେ ପୁଅ, ନେତା ଏ କାଦୁଅ ଫିଙ୍ଗୁଛନ୍ତି, ଆଉ ଜନତା ମଇଳା ଫିଙ୍ଗୁଛି, ଆଉ ମୁଁ ଖାଲି ବହି ଚାଲିଛି। ଆଲୋ ମା, ମୋ ଜୀବିକା ତ ସଙ୍କଟରେ, ମୁଁ ତ ଯାହା ଦେଖୁଛି ତୋ ଜୀବନ ପୁରା ସଙ୍କଟରେ, କେମିତି ବଞ୍ଚିଛୁ? ଆଗରୁ ଶୋଷ ମେଣ୍ଟଉଥିଲି, ଏବେ ବିଷ ବାଣ୍ଟୁଛି,
ସହରର ତଳ ଅଞ୍ଚଳ କୁକୁର ଆଉ ଘୁଷୁରୀମାନଙ୍କର ଚରାଭୂମି ପାଲଟିଛି। ଆଉ ଯାହା ରହିଲା ସେ ତ ସବୁ ମରୁଭୂମି ଆଉ। ତତେ କଷ୍ଟ ହଉନି? ନଷ୍ଟ ହେବାକୁ ବସିଥିବା ଲୋକର କଷ୍ଟ କ'ଣ ରେ? ମା, ଚାଲ ଗୋଟେ କାମ କରିବା, ମୋ ଜୀବିକା ସଙ୍କଟରେ ତୋ ଜୀବନ ବି ସଙ୍କଟରେ, ଚାଲେ ଆମେ ଦୁହେଁ ମିଶି ଜୀବନ ହାରିଦେବା। କ'ଣ ପାଗଳାଟା କିରେ, ଆମେ କେଉଁ ବଞ୍ଚିଛେ ଯେ? ଆମେ ପରା ଜିଅନ୍ତା ସବ। ସେ ବଞ୍ଚିବାରେ କେଉଁ କାମକୁ ଆସିବା ଯେ? କାହା କାମରେ ନ ଲାଗିଲେ କ'ଣ ହେଲା, ରାଜନୀତି କାମରେ ତ ଲାଗୁଛେ। 15 ବର୍ଷ ହେଲା ମୁଁ ଶୁଖିବାକୁ ଆରମ୍ଭ କଲିଣି, ସରକାର ବି ଜାଣିଥିଲେ। ହେଲେ ଯେବେ ପଞ୍ଚାୟତ ଇଲେକ୍ସନଟା ହାରିଲେ ସେତେବେଳେ ମୋ କଷ୍ଟ ତାଙ୍କୁ ଭାରି ବାଧିଲା ରେ। ସେ ଏବେ ମୋ ପାଇଁ ବହୁତ କାନ୍ଦୁଛନ୍ତି। ଆଲୋ ମା, ବିଜେଡି କାନ୍ଦୁଛି ମାନେ ଓଡ଼ିଶାର 4 କୋଟି ଲୋକ କାନ୍ଦିବାକୁ ବାଧ୍ୟ। ତୁ ଦେଖିବୁ ମା, 4 କୋଟି ଲୋକଙ୍କର ଯେତେବେଳେ ଲୁହ ବୋହିବ ସେଇ ଲୁହରେ ତୁ ପୁରା ଫୁଲି ଉଠିବୁ, ଆଉ ମୁଁ ପୁଣି ମାଝିରେ ଗୀତ ଗାଇବି, ଡଙ୍ଗା ବାହିବି, ମାଛ ମାରିବି, ବଢ଼ିଆ ହବ ମା, ପୁରା ଜମିଯିବ। ମୋ ଦେହରେ 7 କୋଷିଆ ଗଣ୍ଡ ଅଛି, ପ୍ରବଳ କୁମ୍ଭୀର ଅଛନ୍ତି, ହେଲେ ଯେତେ ଲୁହ ଗଡ଼େଇଲେ ବି ମୋ ଶୁଖିଲା ପଡ଼ିଛି ରେ। ଛତିଶଗଡ଼ବାଲା ବନ୍ଧ ବାନ୍ଧି ପାଣି ନେଲେ, ମୁଁ କ'ଣ ଓଡ଼ିଶାକୁ ମନା କରିଥିଲି? ନାଳ ନର୍ଦ୍ଦମାରୁ ପାଣି ସଫା କରିବା ପାଇଁ ମେସିନ୍ ଆସିଲାଣି, ଏସବୁ ସଫା କରି ନଦୀକୁରେ ମିଶାଇବା ପାଇଁ ମୁଁ କ'ଣ ମନା କରିଛି? ତାହେଲେ ଆମ ଅବସ୍ଥା କ'ଣ ହବ? କିଛି ହବନି, ଭୂଗୋଳରେ ଥିଲେ ଏବେ ଇତିହାସକୁ ଯିବା। ଇତିହାସ ବହିରେ ଲେଖା ହବ, ୱାନ୍ସ ଅପନ୍ ଏ ଟାଇମ୍ ଦେୟାର୍ ୱାଜ୍ ଏ ରିଭର୍ କଲ୍ଡ ମହାନଦୀ, ମହାନଦୀ ନାମକ ଓଡ଼ିଶାରେ ଗୋଟିଏ ବିରାଟ ନଦୀ ଥିଲା। ଆଉ ଭୂଗୋଳରେ କ'ଣ ପଢା ହବ? ଆଉ ଭୂଗୋଳରେ ପଢ଼ାଯିବ ଗୋଟିଏ ବିରାଟ ପ୍ରାକୃତିକ ନାଳ, ମେସିନ୍ ଲଗେଇ ବାଲି ଖୋଳ, ସହର ତଳେ ଘୁଷୁରୀ ପାଳ। ଆଉ ଦେଖିବୁ ରେ, ସେତେବେଳେ ବି ଯଦି ସରକାରଙ୍କୁ ଭୋଟ ମରୁଡ଼ି ପଡ଼େ ତ ମୋ ଏ ମଲା ଶରୀରକୁ ବି ନେଇ ରାଜନୀତି କରିବାକୁ ସେ ଜମା ପଛେଇବେନି। ତୁ ସିନା ବହିଲେ ମୁଁ ଡଙ୍ଗା ବାହିବି, ମାଝିରେ ଗୀତ ଗାଇବି, ପୁଣି ମାଛ ଧରିବି, ଖୁଆଇବି, ନିଜେ ଖାଇବି, ତୁ ନଥିଲେ ମୋର କ'ଣ ହବ? ତୋର ବର୍ତ୍ତମାନଟା ଇତିହାସର ଛବି ହେଇଯିବ। ତାହେଲେ ଆମ ଭବିଷ୍ୟତ? ଆଗରୁ ମାଛ ମାରୁଥିଲୁ, ଏବେ ଘୁଷୁରୀ ପାଳିବୁ, ନନଭେଜର ଭାରି ଡିମାଣ୍ଡ। ତୁ ଠିକ୍ କହିଛୁ ମା, ମୁଁ ତୋ କୂଳ ଛାଡ଼ିବିନି କି ତୋ କୋଳ ବି ଛାଡ଼ିବିନି। ହେଲେ ମୋ ପାଣି ପିଇବୁନି, ଏଇଟା ବିଷ। ଆଗକୁ ଦେଖିବା କିଏ ରହୁଛନ୍ତି ଚର୍ଚ୍ଚାରେ ଆଉ କିଏ ବୁଲୁଛି ଫର୍ଚ୍ଚାରେ। ନାଓ ଇଟ୍ସ ଟାଇମ୍ ଫର୍ ଏ ଶର୍ଟ ବ୍ରେକ୍। ଭାଇ ସବୁ ରାଜନୀତି, ଭାଇ ସବୁ ରାଜନୀତି। ଆଜ୍ଞା, ଏବେ ଆୱାର୍ଡ ସିଜନ୍, ମାନେ ବହୁତ ଜଣ ବହୁତ କିଛି ଆୱାର୍ଡ ପାଉଛନ୍ତି, ତାଙ୍କୁ ବି ଦେଖିକି ମୋତେ ବି ଇଚ୍ଛା ହେଉଛି କି ମୁଁ ବି ଗୋଟେ 2ଟା ଆୱାର୍ଡ ପାଆନ୍ତା। ହଁ, କ'ଣ କହୁଛନ୍ତି, ଆପଣଙ୍କୁ ବି ଆୱାର୍ଡ ପାଇବା ଇଚ୍ଛା ହେଇଛି ନା? ହଁ, ସିଓରଲି ହେଇଥିବ କି ମୁଁ ବି ଗୋଟେ ଆୱାର୍ଡ ୱିନିଂ ଆକ୍ଟର କିମ୍ବା ଡିରେକ୍ଟର ହେବି। ଆଜ୍ଞା, କ'ଣ କହୁଛନ୍ତି, ୟା ପାଇଁ ସାଧନା ଦରକାର? ମୁଁ ବି ସେଇଆ ଭାବୁଥିଲି, କିନ୍ତୁ ଏଇ ଯେଉଁ ନୂଆ ନିର୍ଦ୍ଦେଶକ ଯିଏ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଦେଇଛନ୍ତି ଆମ ଚ୍ୟାନେଲକୁ, ସେଇଟା ଦେଖିଲା ପରେ ମୋର ଥଟ୍ ପ୍ରୋସେସ୍ ଚେଞ୍ଜ ହେଇଯାଇଛି କି ସାଧନା ସହିତ ପ୍ରତିଭା ବି ଦରକାର, ମାନେ ଟ୍ୟାଲେଣ୍ଟ। ଆଉ କେଉଁ ଭଳିଆ ସାଧନା ଦରକାର ଆଉ କେଉଁ ଭଳିଆ ପ୍ରତିଭା ଦରକାର, ଆସନ୍ତୁ ଡାଇରେକ୍ଟ ଲୋକେସନ୍ ଯାଇ ଦେଖିନେବା। ହ୍ୟାଲୋ ହ୍ୟାଲୋ ମିଶ୍ରବାବୁ, ହ୍ୟାଲୋ ହ୍ୟାଲୋ, ହଁ ହଁ ମିଶ୍ରବାବୁ, ହ୍ୟାଲୋ ହ୍ୟାଲୋ, ହଁ ମିଶ୍ରବାବୁ, ଆଉ କେଉଁଠି ଆପଣ? ହେଇ, ଆପଣଙ୍କ ପଛପଟେ ମୁଁ ଚାତକ ଭଳି ଚାହିଁ ରହିଛି, ଆଉ ତୁମ ପାଟି ଆସିବ ଆସିବ ବୋଲି ଏତେ ଲେଟ୍ କଲେ ଚଳିବ? ହଠାତ୍ ଆଜି ମୋ କଥା ମନେ ପଡ଼ିଲା, ସେ ପୁଣି ଏମର୍ଜେନ୍ସି, ଘଟଣା କ'ଣ? ଏ ବସ ବସ କହୁଛି, ବସ ବସ। ତମେ ହେଲ ମୋର ପରମ ବନ୍ଧୁ, ଗୋଟେ ଏକ୍ସକ୍ଲୁସିଭ୍ ହଟ୍ ନ୍ୟୁଜ୍ ଯଦି ତମ ପାଖରେ ଥିବ ଠିକ୍ ଟାଇମ୍ରେ, ତମରି ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ହବ, ଆଉ ପାଟି ତମର ଖାତିରଟା ବଢ଼ିବ ନା ନାଇଁ? ହଁ ଯେ, ହଠାତ୍ ସାମ୍ବାଦିକ ଉପରେ ଏତେ ଘିଅ ଢାଳୁଛନ୍ତି, କଥା କ'ଣ କିଏ ଭାଇନା? ମୁଁ ବେଷ୍ଟ ଫିଲ୍ମ ଡାଇରେକ୍ଟର ଆୱାର୍ଡ ପାଇବି, ବିଶ୍ୱାସ ହଉନି ନା କ'ଣ? ନା, ବିଶ୍ୱାସ ହେଉଛି ଯେ, ହେଲେ ତମେ ତ କିଛି ଫିଲ୍ମ ଡିରେକ୍ସନ୍ ଦେଇନ, ମାନେ ତମ ନିର୍ଦ୍ଦେଶନାର କିଛି ଫିଲ୍ମ ଆସିନି। ଆସନ୍ତା ଶୁକ୍ରବାର ଯୋଉ ସିନେମା ଆଉଛି ମୋ ଶୁଆ ତୋ ସାରି, ତା ଡାଇରେକ୍ଟର କିଏ କି କିଏ? ଏ ମୁଁ। ଫିଲ୍ମ ରିଲିଜ୍ ହେଇନି, ତା ମାନେ ତମ ନା ପରଦାକୁ ବି ଆସିନି,
ଆଉ ତମେ ପାଇବ ବେଷ୍ଟ ଡିରେକ୍ଟର ଆୱାର୍ଡ ସେଟା ତମେ କିଛି ବୁଝିପାରିବନି ସବୁ ଆର୍ଟ ଅଫ୍ ମ୍ୟାନେଜମେଣ୍ଟ ମିଶ୍ରାବୁ ଆର୍ଟ ଅଫ୍ ମ୍ୟାନେଜମେଣ୍ଟ ତମେ ଖାଲି ଆଡ଼ଭାନ୍ସରେ ମୋ ଇଣ୍ଟରଭ୍ୟୁଟା ରେକର୍ଡ କରିଦିଅ କାରଣ ଆୱାର୍ଡ ପାଇଲେ ଦିନ ମୁଁ ଯେତେ ବ୍ୟସ୍ତ ରହିବି କେହି ବି ମୋ ଇଣ୍ଟରଭ୍ୟୁ ନେଇପାରିବେନି ଆଉ ଯଦି ଆଡ଼ଭାନ୍ସଟା ତମ ପାଖରେ ଥାଏ ଆପାଟି ମୁଁ ହିଟ୍ ଆଉ ତମେ ବି ଫିଟ୍ ନେବି ନେବି ଭାଇନା ଇଣ୍ଟରଭ୍ୟୁ ତ ନେବାକୁ ଆସିଛି ହେଲେ ମୋର କେତେଟା ଅଖଡ଼ ପ୍ରଶ୍ନର ଉତ୍ତର ଦେଲ ଆଗ ପଚାର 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 ତମେ ୟା ପରରୁ କେତେଟା ସିନେମା କରିଛ ମୁଁ ପ୍ରାୟ 37 ଖଣ୍ଡେ ଫିଲ୍ମ ଡାଇରେକ୍ଟର ଦେଇଛି ଏଇଟା ମୋର 28 ନମ୍ବର ଫିଲ୍ମ ପରା 27 ଡାଇରେକ୍ଟର ନା ସ୍ପଟ ବୟ ଏ ଚା ପାନ ବିଡ଼ି ସିଗାରେଟ୍ ଲଞ୍ଚ ଡିନର ସବୁ ପରା ମୋ ଚାର୍ଜରେ ତାମାନେ ତମେ କେବେ ଫିଲ୍ମ ନିର୍ଦ୍ଦେଶନା ଦେଇନ ଦେଇନି ଏ ଗୋପାଳ ସ୍ପଟ ବୟ ନଥିଲେ କୌଣସି କାମ ହେଇପାରିବନି ତାହେଲେ ଡାଇରେକ୍ଟର କାମ କ'ଣ କି ଖାଲି ଓକେ ଆଉ କଟ୍ ଆଉ କିଛି ନାହିଁ ତାମାନେ କ'ଣ ଡାଇରେକ୍ଟର କିଛି କରେନି ସବୁ ସ୍ପଟ ବୟ ସେଇଟା ତମେ ବୁଝିପାରିବନି ମୁଁ ବୁଝାଉଛି ଶୁଣ ଶୁଣ ଧର ସିନ୍ ଅଛି ଭିଲିଆନ ନାଳ ଗଡ଼େଇବ ତାପରେ କହିବ ନାଇଁ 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 ମ କେମିତି କହିବ କେମିତି ଗୋପାଳ ସ୍ପଟ ବୟ ଅଛି ନା ମୁଁ ଜାଣିଛି ଭିଲିଆନ ଚୁଙ୍ଗୁଡ଼ି ଖାଇବାକୁ ଭଲ ପାଏ ଏଉ ସାଇଜ୍ର ଚୁଙ୍ଗୁଡ଼ି 8-10 ଆଣି କ୍ୟାମେରା ଆଗରେ ଏମିତି ଖାଲି ହଲେଇବି କ୍ୟାମେରା ପଛରେ ଅଟୋମେଟିକ ସିଏ ଖାଲି ନାଳ ଗଡ଼େଇବ ତାପରେ ଯେଉଁଟା କି ନାଇଁ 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 ମ ବିଶ୍ୱାସ କରେନି ୱାନ୍ ଟେକ୍ରେ ଓକେ ସେଇଟା ସିନା ପାରିଦେବ ଆଉ ଯଦି ଭୋକିଲା ଗରିବ କଙ୍ଗାଳି ସିନ୍ ଥିବ ସିନ୍ 4:00 ବେଳକୁ ସିନ୍ ନିଆବ 4:00 ବେଳକୁ 5 ଯାଏ ତ ମୁଁ କ୍ୟାମେରା ଅନ୍ ହିଁ କରିବିନି ତାମାନେ ସେ ସବୁ ସିନ୍ ସନ୍ଧ୍ୟାବେଳେ ଭଲ ହୁଏ ନା ତମେ ସେଇଟା ବୁଝିପାରିବନି ସେଇଟା ଆମ ପାଠ ତମ ପାଠ ହେଇଛି ତମେ ବୁଝିପାରିବ ମୁଁ କହୁଛି ଶୁଣ ସନ୍ଧ୍ୟା 4 ଯାଏ ସେ ଆର୍ଟିଷ୍ଟ କି ଖାଇବା ତ ଖାଇବା ତାକୁ ଚା କପଟେ ବି ଦେବିନି ଆଉ ଅଟୋମେଟିକ ସେ କଥା ଭୋକିଲା ବିକିଳିଆ ହଉଥିବ 4 ବେଳକୁ ସିନ୍ ପୁରା ଓକେ ଆଉ ମାନିବାକୁ ହବ ତମର ତ ବହୁତ ଏକ୍ସପିରିଏନ୍ସ ହେଲେ କହିଲ ଏବେ ଯେଉଁ ସିନେମା ଆସିଛି କ'ଣ ସେଇଟା ମୋ ଶୁଆ ତୋ ସାରି ସେଥିରେ ଡିରେକ୍ଟର ତ ହେ ନା ନା ସେଥିରେ ବି ସ୍ପଟ ବୟ ତାହେଲେ କିଏ ଡିରେକ୍ଟର ସେଠି ଶୁଣ ଶୁଣ ଡାଇରେକ୍ଟର ଆଉ ଦରକାର ପଡ଼ୁନାହାନ୍ତି ତେଲୁଗୁ ତାମିଲ ସିନେମା ଆସିଲା ଆଗରେ ଟିଭି ଚାଲିଲା ସେ ଟିଭି ହେଉଛି ଡାଇରେକ୍ଟର ସେଥିରେ ହିରୋ ଯେମିତି ଚୁଟି ଛାଡ଼ୁଛି ଏଠି ସେମିତି ଚୁଟି ଛାଡ଼ୁଛି ସେଠି ହିରୋଇନ୍ ଯେମିତି ଆଖି ମାରୁଛି ଏଠି ସେମିତି ଆଖି ମାରୁଛି ଆଉ ଡାଇରେକ୍ଟର ଦରକାର ପଡ଼ୁନାହାନ୍ତି ତାହେଲେ ସେ ଡାହାଣ ଆଖି ଆଉ ଇଏ ବାଁ ଆଖି ମାରିଲେ ଚଳିବନି ନା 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 ଫିଲ୍ମ ଫ୍ଲପ୍ ହବ ରିକ୍ସ କିଏ ନେବ ତୁମେ ତ କହିଲ ଟିଭି ଡିରେକ୍ଟର ତାହେଲେ ତୁମେ ଡିରେକ୍ଟର କେମିତି ହେଲ ବୁଝାଉଛି ବୁଝାଉଛି ଶୁଣ ସେଇଟା ବୁଝାଉଛି ବୁଝାଉଛି ଶୁଣ ମୋ ସାଙ୍ଗ ତେଲୁଗୁ ଇଣ୍ଡଷ୍ଟ୍ରିରେ ସ୍ପଟ ବୟ ଥିଲା ସେଠି ଅଧିକା ପଇସା ପଇସା ଗୁଡ଼ାଏ ଧରିକି ଆସିଲା ଓଡ଼ିଆ ଫିଲ୍ମ କରିବ ବୋଲି ମାନେ ସେ ତମ ଫିଲ୍ମର ପ୍ରଡ୍ୟୁସର ନା ନା ଡାଇରେକ୍ଟର ବି ସିଏ କେତେବେଳେ କହୁଛ ଟିଭି ଡିରେକ୍ଟର କେତେବେଳେ ତମ ସାଙ୍ଗ ଡିରେକ୍ଟର ଆଉ କେତେବେଳେ ତମେ ଆରେ ଆକ୍ଚୁଆଲି କିଏ କହିଲ ମୋତେ ଶୁଣ ଶୁଣ ତମେ ଖାଲି ମାଡ଼ି ଯାଉଛ ଆଉ ଶୁଣ ଡାଇରେକ୍ଟର ବି ସିଏ ପ୍ରଡ୍ୟୁସର ବି ସିଏ ତାର ଓଡ଼ିଆ ଫିଲ୍ମ ଉପରେ ସେମିତି କିଛି ନଲେଜ୍ ନାହିଁ ଫାଷ୍ଟ ଫିଲ୍ମ କାଳେ ଫ୍ଲପ୍ ହେଇଯିବ ଆଉ କ୍ୟାରିୟର୍ଟା ନଷ୍ଟ ହୋଇଯିବ ନା ନାହିଁ କାମ ମୋର ସ୍ପଟ ବୟ କିନ୍ତୁ ନା ମୋର ଡାଇରେକ୍ଟର କ'ଣ ବୁଝୁଛ ନା ନାହିଁ ବୁଝିଲି ମାନେ ଫୁଲ୍ ଫଣ୍ଡା ବୁଝିଗଲି ହେଲେ ଗୋଟେ କଥା ବୁଝିହେଲାନି ଭାଇନା ପୁଣି କ'ଣ ବାକି ରହିଲା ଏ ତମେ ଯେଉଁ କହିଲ ବେଷ୍ଟ ଡିରେକ୍ଟର ଆୱାର୍ଡ଼ଟା ତମେ ପାଇବ ସେଟା କେମିତି ଟିକେ କହିଲ ସେତିକି ବୁଝିଥିଲେ ତମେ ହେଇଯାଇନଥାନ୍ତ ଶୁଣ ମୁଁ କହୁଛି ଶୁଣ ଫିଲ୍ମ ଆୱାର୍ଡ଼ ପାଇଁ ଯେଉଁ ବିଚାରକ ମଣ୍ଡଳୀ ରୁହନ୍ତି କିଏ କିଏ ରୁହନ୍ତି କିଏ ଏକ୍ସ ଓଏସ୍ ଏକ୍ସ ଆଏସ୍ ଏକ୍ସ ଲେକ୍ଚର ଏକ୍ସ ଡକ୍ଟର ମାନେ ଯାହାର ଫିଲ୍ମ ସହିତ କୌଣସି ସମ୍ପର୍କ ନାହିଁ ଓହୋ ତାହେଲେ ତମେ ତାଙ୍କ ଭରସାରେ କନଫିଡେନ୍ସ ହେଲେ ସେମାନେ ତମକୁ ବାଛିବେ କାହିଁକି ଭାଇ ସେମାନେ ସେଇ ଫିଲ୍ମ ଦେଖନ୍ତି ଯେଉଁଟା ମାହାଳିଆ ତାଙ୍କ ସପରିବାରକୁ ଟିକେଟ୍ ମିଳେ ଫ୍ରିରେ ବା ହେଲେ ତମେ କ'ଣ ଫିଲ୍ମ ଦେଖିଲା ଭଳିଆ ହେଇଛି ନା ପୁରା ଫ୍ଲପ୍ ସେଇଥିପାଇଁ ତ ମୋ ନାଁ ସ୍ପଟ ବୟ ଗୋପାଳ ମୁଁ ରେଡ଼ି କରି ରଖିଛି ପ୍ରତି 5 କୁରକୁରି କଫି ଚା ଲେଜ୍ କୁରକୁରି ବାଦାମ ଭଜା ସବୁ ପହଞ୍ଚିବ ଲାଷ୍ଟ ଗୋଟେ ଏଉଁ ଅର୍ଡ଼ର କୋଲ୍ଡ ଡ୍ରିଙ୍କସ ପହଞ୍ଚେଇଦେବି ବାକି ଖାଇବା ସରିନଥିବ ଫିଲ୍ମ କ'ଣ ଦେଖିଏ ବାହାରକୁ ଆସିଲେ ପୁରା କେମିତି ହେଇଛି ବାଇଟ୍ରେ କହିବ ପୁରା ଏକ୍ସଲେଣ୍ଟ ତାଙ୍କୁ ସିନା ସମ୍ଭାଳିଦେଲ ହେଲେ ବାକି ଯେଉଁ ଜଣେ ଅଧେ ରହିଥିବେ ଫିଲ୍ମ ଆର୍ଟିଷ୍ଟ ଜୁରିରେ ତାଙ୍କୁ କେମିତି ମ୍ୟାନେଜ୍ କରିବ ଆରେ ତାଙ୍କର ଫିଲ୍ମ ନାହିଁ ବୋଲି ସେମାନେ ପୁରା ଜଜ୍ ହେଇଛନ୍ତି ତାହେଲେ ତମେ କ'ଣ କରିବ ତାକୁ ଆଗେ ଆମେ ଫିଲ୍ମ ପାଇଁ ଆଗୁଆ ସାଇନ୍ କରିଦେଲେ ସିଏ ଆମର ନା ନାହିଁ ମାନିବାକୁ ହବ ଭାଇନା ସମସ୍ତଙ୍କ ପେଟ ଚିହ୍ନିଛ ତମେ ଆଉ 28 ଫିଲ୍ମରେ ସ୍ପଟ ବୟ ଖାଲି ପେଟ କରିଛି କ'ଣ ପୁରା ଚିରିକି ଦେଖିଛି ପୁରା ଆରେ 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 କ୍ୟାମେରା ଅନ୍ କର ସାର୍ଙ୍କ ଇଣ୍ଟରଭ୍ୟୁ ନେବା ଆଗକୁ ମିଳି ନପାରେ ସାର୍ ପରା ଆମର ବେଷ୍ଟ ଡିରେକ୍ଟର ଆଜ୍ଞା ସୁଟିଂ ସାରିଦେଇଛି ଆସନ୍ତୁ ଯିବା ସରିଯାଇଛି ଯିବା ତାହେଲେ ହଁ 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 ମାରିଦେଲେ ରେ ହଁ ହଁ ମାରିଦେଲେ ରେ
ରାଜନୀତି ଚାଲୁଥିବ ଆଉ ଘଟଣା ଘଟୁଥିବ, ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ୱିକ୍ ୱିଥ୍ ସମ୍ ନ୍ୟୁ ନ୍ୟୁଜ୍ ଇନ୍ ଏଣ୍ଟରଟେନମେଣ୍ଟ ଷ୍ଟାଇଲ୍। ଆଜ୍ଞା, ଦେଖିବାକୁ ଭୁଲିବେନି ଶନିବାର ରାତି 10ଟାରେ। ବାଏ ସବୁ ରାଜନୀତି। ବାଏ ସବୁ ରାଜନୀତି।